ଓଡ଼ିଶା ବଲାଙ୍ଗୀର ଜିଲ୍ଲାର କୁସ୍ମେଲ କଲୋନୀ ଗାଁରେ ଗତ 2013 ମସିହାରୁ ପିଇବା ପାଣିର ଅସୁବିଧା ଯୋଗୁଁ ରଞ୍ଜୁ ନନ୍ଦ ସାଙ୍ଗରେ ଗାଁର 70 ପରିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନେ ବାଧ୍ୟ ହୋଇ ନିକଟରେ ଥିବା ସ୍କୁଲର ନଳକୂପ ଉପରେ ନିର୍ଭରଶୀଳ ଥିଲେ। ସେଥିପାଇଁ ମୁଁ ଏହି ଭିଡ଼ିଓରେ ପରିବର୍ତ୍ତନ ଆଣିବା ପାଇଁ ଚାହିଁଲି। ଗତ 2014 ମସିହା ନଭେମ୍ବର ମାସରେ ଏହି ଭିଡ଼ିଓ ବନାଇଥିଲି। ନାଇଁ ତିନିଟା ନଳକୂଆ ଅଛେ ଯେ ଆର୍ ଯ ମାରି କରି ଦେଖିବ ସେ ପାଣି ଟିକେ ଭଲ ପାଣି ଆସବାର ନାହିଁ, ଆର୍ ଗୋଟେ ନଳରେ ବିଲକୁଲ ମୁଲୁ ବାହାରିବାର ନାହିଁ ପାଣି, ଦୁଇଟା ନଳେ ପାଣି ବାହାରୁଛେ ଯେ ସେଟା ଗନ୍ଧିଆ ପାଣି ବାହାରୁଛେ। ଆରୁ ବହୁତ ଦୂରକେ ଆମେ ପାଣି ପାଇଁ ଯାଉଛୁଁ, ଯାହା ଝିଅ ଅଛେ ବହ ଅଛେ ସେମାନେ ସିନା ପାଣି ସେ ଦୂରିଆରୁ ଆଣିକରି ବ୍ୟବହାର କରିପାରବେ, ଆମେ ବୁଢ଼ା ବୁଢ଼ୀ ଲୋକମାନେ ଆଉ ସେତେ ଦୂରିଆରୁ ପାଣି ବୋହିକରି ବ୍ୟବହାର କରମୁ କା। ପାଣି ସଫଲେ ପାଣି ଦେବାର୍ ଲାଗି ସରକାର ଯୋଜନା କରିଥିଲା, ସେଟା ବି ପାଇପ୍ ପକେଇଛେ, ଆରୁ ସେ ପାଣି ବି ଦେବାରନି। ଆଜି 4-5 ବର୍ଷ ହେଲାନ ସେ ପାଣି ବି ସୁବିଧା କରବାରନି, କାରଣ ଗତ ନଭେମ୍ବର ମାସରେ ଆମେ ଗୋଟିଏ ପିଇବା ପାଣିର ସମସ୍ୟାକୁ ନେଇକି ବିଡ଼ିଓଙ୍କ ପାଖକୁ ଆସିଥିଲୁ, ଆଉ ସେ ସମସ୍ୟାଟା ଏବେ ପୁରା ହେଇଯାଇଛି। ସେ ବିଷୟରେ ଟିକେ କହୁନାହିଁ ଯାହା ଖୁସି ବିଷୟ କଥା, ଯେହେତୁ ଦୁଇ ଦିନ ପିଡ଼ିଓ ଯାଉଥିଲେ ଆମର ପିଓ ସୁଧାର ବାବୁ ଥିଲେ, ସେ ଦୃଷ୍ଟିଗୋଚରକୁ ଆପଣମାନେ ଆଣିଥିଲେ, ଏବଂ କୁସ୍ମେଲ ଗ୍ରାମରେ ଯେଉଁ ଆପଣଙ୍କର 3 ଟ୍ୟୁବ୍ୱେଲ୍ ଥିଲା ସେଇଟା ମାନେ ଡିଫର୍ମ ଟାଇପ୍ର ଥିଲା, ଯେଉଁଟାକି ୟୁଜ୍ କରାଯାଉନଥିଲା, ସେଇଟା ୟୁଜ୍ କଲେ ମଧ୍ୟ ମାନେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବିଭିନ୍ନ ଅସୁବିଧା ଥିଲା। ଏ କ୍ଷେତ୍ରରେ ଆପଣମାନେ କହିବା ଦ୍ୱାରା ଗୋଟିଏ ନୂତନ ଟ୍ୟୁବ୍ୱେଲ୍ ଖନନ କରାଯାଇଛି ଏବଂ ବର୍ତ୍ତମାନ ଠିକ୍ ହିସାବରେ ଚାଲୁଛି ବୋଲି ଯାହା ଆମେ ଅନୁମାନ କରୁଛୁ। ନଳକୂଆମାନେ ଦେଇଥିଲେ ଆଜ୍ଞା ଯେ ପାଣି ଫାଣି ବାହାରୁ ନେଇଥାଏ, ଅସ୍କଟିଆ ପାଣି ମାନେ ବାହାରୁଥିଲା, କେନ୍ଥି କାଦୁଆ ପାଣି ବାହାରୁଥିଲା, କେନ୍ଥି ଏନ୍ତା ତେଲିଆ ପାଣି ବାହାରୁଥିଲା। ଯେ ଆମର ଶଙ୍କର ଆଜ୍ଞା ଆସିକରି ଇଠାନେ ମିଟିଂ କରିଥିଲେ, ତାହା ଦସ୍କତ୍ ନେଇଥିଲେ ସମସ୍ତଙ୍କର, ଆରୁ କଲେକ୍ଟର ପାସ୍କେ ଯାଇକରି ନଳକୂଆ ଇହାଦେ ଆଣିଲେ, ନଳ ସେଥିରେ ଇହାଦେ ଭଲ ପାଣି ଦେଉଛି, ଇହାଦେ ସେଟା ଖାଇ ବି ହେଉଛି। ଆମେ ଯେନ୍ ଛୁଆର ମା ମାନେ 1 କିଲୋମିଟର ରାସ୍ତାକେ ଯାଉଥିଲୁ, ସେ ପାଣିଟା ଇହାଦେ ସୁବିଧାରେ ଅଛେ। ସମସ୍ତଙ୍କର ପାଣି ଆଣବାର ଦୂର ପଡ଼ୁଛେ କି ପାସ୍ ପଡ଼ୁଛେ? ନାଇଁ ପାଖେ ପାଖେ ଏଛନ୍ ଅଛେ, ସେଟା ତ କେତେ ଦୂରିଆ ଯାଉଥିଲୁ, ଏଛନ୍ ପାଖେ ଗାଁର ମଜାମଜି ଅଛେ, ସେ ପଡ଼େ ବି ଖାଉଛନ୍, ଆମର ପଡ଼େ ବି ଖାଉଛନ୍। ଓ ମୁଁ ଏହି ସମୁଦାୟ ସମ୍ବାଦଦାତା ହୋଇ ଲୋକମାନଙ୍କ ଅସୁବିଧାକୁ ନେଇକି ଉଚ୍ଚସ୍ତରୀୟ ଅଫିସରଙ୍କ ପାଖକୁ ଗଲେ ତାଙ୍କ ଅସୁବିଧା ଦୂର ହୋଇପାରିବ ବୋଲି ମୋ ଆତ୍ମବିଶ୍ୱାସ ଆହୁରି ବଢ଼ିଛି। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।